ଆମର ଗାଁ ପିଲାମାନେ ଯେହେତୁ 2 3 3 4 ବର୍ଷ ହେଲା ଏଠି ଖେଳ ହୋଇନଥିଲା ଫୁଟବଲ, ଗାଁର ଉତ୍ସାହୀ ଯୁବଗୋଷ୍ଠୀ ବର୍ତ୍ତମାନ ବାହାରିଛନ୍ତି। ସେମାନଙ୍କ ଶିରାରେ ଗରମ ରକ୍ତ ପ୍ରବାହିତ ହେଉଛି। ତେଣୁ ସେମାନେ ସନ୍ଧ୍ୟାବେଳେ ଆଉ ଫ୍ରି ଫାୟାର ଯେହେତୁ ବ୍ୟାନ୍ ହେଇଗଲା, ତେଣୁ ଏବେ ଭଲିବଲ ଖେଳିବା ପାଇଁ ବହୁତ ଆଗ୍ରହର ସହ ମୂଲିଆଙ୍କ ଭଳି ପରିଶ୍ରମ କରି ଏଇଟାକୁ ସଫା କରୁଛନ୍ତି ଏବଂ ଏଠି ତାଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି ଆମର ବାନ ଭାଇ। ସେ କ'ଣ କହିବେ, ତାଙ୍କୁ ଟିକେ ପଚାରିବା। ଏ ପିଲାମାନଙ୍କର କାମକୁ ଦେଖି ଆପଣ କ'ଣ କହିବେ? ଟିକେ ଆପଣଙ୍କ ତୁଣ୍ଡରୁ ଦୁଇ ଗୋଟି ପଦ ବାହାର କରନ୍ତୁ। ପିଲାଙ୍କର ବହୁତ ଇଚ୍ଛା, ଆଗ୍ରହ ଅଛି ଖେଳ ପାଇଁ। ସେଥିପାଇଁ ଆଜି ଆମେ ସନ୍ଧ୍ୟା ସୁଦ୍ଧା ଯାଇକି ଭଲି କିଟ୍, ନେଟ୍ ଆମେ ଆଣିବୁ ଭାରି। ସେଥିପାଇଁ ଆଗ୍ରହ ପ୍ରଚଳିତ ଚାଲିଛି। ଆଉ ଏଥିପାଇଁ ମାନେ ଆଉ କ'ଣ କାହା ସହ ସବୁ ମାନେ ବର୍ତ୍ତମାନ ଏଠି କ'ଣ ଚାଲିଛି, ଟିକେ କୁହନ୍ତୁ। ଏଠି ଆମର ଭଲି ଯୋଉ ପଡିବ, କାଳେ କଣ୍ଟା ଫଣ୍ଟା ଗଳିଯିବ ବୋଲି ସେଥିପାଇଁ ଆମେ ବହୁତ ଆଗ୍ରହ ଯାକ ଜାଳିବାକୁ ଚେଷ୍ଟା କରୁଛୁ। ଆଚ୍ଛା, ସେଥିପାଇଁ ପାଳଟା ଭର୍ତ୍ତି କରିକି ନିଆଁଟା ଲଗେଇଲେ ଏଟା ପୋଡିବ ଝାଟିଟା। ଆଚ୍ଛା, ଆଉ କେତେ କ'ଣ ମେମ୍ବର ସଂଘର ଆପଣଙ୍କର ଅଛନ୍ତି? ମେମ୍ବର ଆମର 50 ମେମ୍ବର। ଆଚ୍ଛା, ଏତିକି ଲାଗିଛନ୍ତି, ଆଉ ସବୁ କୁଆ ଗଲେ? ଲାଗିଛନ୍ତି, ଆଉ ଦି ଜଣ ତିନି ଜଣ ଯାଇଛନ୍ତି ଭଲି ନେଟ୍ ସଂଗ୍ରହରେ। ଆଉ? ଆଉ ଏଠି ସବୁ ଲାଗିଛନ୍ତି କେତେ କଣ ଇଏ କରିକି। ଆଉ? ଆଉ ଯିଏ ଯୁଆଡେ ସବୁ ଯାଇଛନ୍ତି ଇଏ କରିକି, ଆଉ ଆଉ ବାକି ଯାହା ରହିଲା ସେ ସବୁ ଭୋଜି ଭୋଜି ହେଇକି ପିଲାମାନଙ୍କ ସହିତ ସବୁ। ଆଚ୍ଛା, ଏତିକିରେ ଆମେ ଆମର ବ୍ଲଗ ଟା ବର୍ତ୍ତମାନ କମ୍ପ୍ଲିଟ କରୁଛୁ। ଦେଖନ୍ତୁ, ନିଆଁଟା ଲାଗିଗଲା। ଏଇଟା ପୋଡିବ ବର୍ତ୍ତମାନ। ସବୁ ପଛେ ଚାଲ, ପଛେ ଚାଲ। ନିଆଁ ଦମକଳର ବ୍ୟବସ୍ଥା ମଧ୍ୟ କରିଛି। ଦିଟା ଯୋଉ ପୋଖରୀଟା ଅଛି, ପୋଖରୀରୁ ଆମର ପାଇପ୍ ପକିଆ ହେଲେ ଏଟା ଲିଭେଇ। ପାଖରେ ଅଛି ନା ପାଳ ଗଦା ଗୁଡା, ନିଆଁ ଯଦି ଲାଗିଯିବ ଏଥିପାଇଁ ଦାୟୀ ରହିବ କିଏ? ସେଇ ପାଣି ଆଣି, ହଁ ପାଳ, ହଁ ପାଳ ଆଣ, ପାଳ ଆଣ।